ପାକିସ୍ତାନ ନିଜ ଇତିହାସକୁ ଅସ୍ୱୀକାର କଲେ ସୁଦ୍ଧା ପାକିସ୍ତାନକୁ ଛାଡ଼ୁନାହିଁ ଇତିହାସ। ପାକିସ୍ତାନରେ ମିଳିଲା 2300 ବର୍ଷ ପୁରୁଣା ବୌଦ୍ଧ ମନ୍ଦିର, 2300ରୁ ଉର୍ଦ୍ଧ୍ୱ କଳାକୃତି ମଧ୍ୟ ଖନନ ବେଳେ ମିଳିଲା। ପାକିସ୍ତାନର ଲୋକମାନେ ସବୁବେଳେ ପରିଚୟର ସଙ୍କଟରେ ରହିଥାନ୍ତି। ଇସଲାମ ନାମରେ ଭାରତଠାରୁ ଅଲଗା ହେବା ପରେ ପାକିସ୍ତାନ ନିଜର ଇତିହାସକୁ ଅସ୍ୱୀକାର କରିଦେଇଥିଲା। ପାକିସ୍ତାନରେ କେବେ ତକ୍ଷଶୀଳ ବିଶ୍ୱବିଦ୍ୟାଳୟ ଥିଲା ଓ ଏହା ସମଗ୍ର ବିଶ୍ୱକୁ ଜ୍ଞାନର ଆଲୋକ ଦେଉଥିଲା। ସେହି ଅଞ୍ଚଳରେ କେବେ ମହର୍ଷି ପାଣିନି ଜନ୍ମ ନେଇଥିଲେ। ହେଲେ ପାକିସ୍ତାନ ତକ୍ଷଶୀଳା ବିଶ୍ୱବିଦ୍ୟାଳୟ ହେଉ ବା ମହର୍ଷି ପାଣିନି ସମସ୍ତଙ୍କୁ ଅସ୍ୱୀକାର କରିଦେଲା। ପାକିସ୍ତାନର ଇତିହାସରେ ଏସବୁର କୌଣସି ଉଲ୍ଲେଖ ନାହିଁ। ତାଙ୍କର ଇତିହାସ ଇସଲାମୀ ଇତିହାସରୁ ଆରମ୍ଭ ହୁଏ। ମହମ୍ମଦ ବିନ୍ କାସିମ ଦ୍ୱାରା ସିନ୍ଧ ଉପରେ ଆକ୍ରମଣ ଘଟଣାରୁ ପାକିସ୍ତାନର ଇତିହାସ ଆରମ୍ଭ ହୁଏ। ପାକିସ୍ତାନର ଇତିହାସ ବହିରେ ଏହା ହିଁ ପିଲାକୁ ପଢ଼ାଯାଏ। ତେବେ ପାକିସ୍ତାନ ନିଜର ଇତିହାସ କରିବା ସତ୍ତ୍ୱେ ଇତିହାସ ପାକିସ୍ତାନକୁ ଛାଡ଼ୁନାହିଁ। ପାକିସ୍ତାନର ହିନ୍ଦୁ ଓ ବୌଦ୍ଧ ଅତୀତ ତା ସାମ୍ନାକୁ ବାରମ୍ବାର ଆସୁଛି। ଏବେ ପାକିସ୍ତାନର ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଖନନ ସମୟରେ 2300 ବର୍ଷ ପୁରୁଣା ବୌଦ୍ଧ ମନ୍ଦିର ମିଳିଛି। 2300ରୁ ଉର୍ଦ୍ଧ୍ୱ କଳାକୃତି ମଧ୍ୟ ଖନନ ବେଳେ ମିଳିଛି। ପାକିସ୍ତାନରେ ବୌଦ୍ଧ କାଳର ସବୁଠାରୁ ପୁରୁଣା ମନ୍ଦିର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ପାକିସ୍ତାନର ଖୈବର ପଖତୁ ନଖାବ ରାଜ୍ୟର ସ୍ୱାତ ଜିଲ୍ଲାର ବାରିକଟ ତହସିଲର ବାଜିରଠାରେ ଏହି ବୌଦ୍ଧ ମନ୍ଦିର ମିଳିଛି। ପାକିସ୍ତାନ ଓ ଇଟାଲୀର ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଖୋଜିଛନ୍ତି। ଏହି ମନ୍ଦିର ସ୍ୱାତ ଜିଲ୍ଲାରେ ପୂର୍ବରୁ ମିଳିଥିବା ତକ୍ଷଶିଳାର ମନ୍ଦିରଠାରୁ ମଧ୍ୟ ପୁରୁଣା ବୋଲି କୁହାଯାଉଛି। ମନ୍ଦିର ବ୍ୟତୀତ ଏଠାରେ 2700ରୁ ଅଧିକ ବୌଦ୍ଧକାଳୀନ କଳାକୃତି ଯେପରିକି ମୁଦ୍ରା, ମୁଦି, ପାତ୍ର ଓ ଅନ୍ୟାନ୍ୟ ଜିନିଷ ମିଳିଛି। ଇଟାଲୀର ବିଶେଷଜ୍ଞମାନେ କହିଛନ୍ତି ଏଠାରୁ ଅନେକ ଏପରି ସ୍ଥଳ ମିଳିପାରେ। ପାକିସ୍ତାନର ପ୍ରତ୍ନତାତ୍ତ୍ୱିକ ବିଭାଗର ନିର୍ଦ୍ଦେଶକ ଡକ୍ଟର ଅବଦୁସ ସମୁଜ କହିଛନ୍ତି ଯେ ଏହା ତକ୍ଷଶିଳା ମନ୍ଦିରଠାରୁ ମଧ୍ୟ ପୁରୁଣା। ଏହି ସ୍ଥାନକୁ ରାଜ୍ୟ ସରକାର କ୍ରୟ କରି ଖନନ କାମ କରାଯାଉଛି। ଏହା ପୂର୍ବରୁ 2020ରେ ପାକିସ୍ତାନର ସ୍ୱାତ ଜିଲ୍ଲାରେ ଖନନ ବେଳେ ଏକ ପୁରାତନ ବିଷ୍ଣୁ ମନ୍ଦିରର ଭଗ୍ନାବଶେଷ ମିଳିଥିଲା। ଏହି ମନ୍ଦିରଟି ମଧ୍ୟ ଅତି କମ୍ରେ 1000 ବର୍ଷ ପୁରୁଣା ବୋଲି କୁହାଯାଇଥିଲା। ସେହିପରି ଗତ ଅକ୍ଟୋବର 21 ତାରିଖ ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ସ୍ୱାତ ଜିଲ୍ଲାର ହିଁ ଜାହାନବାଦ ଅଞ୍ଚଳରେ ଏକ ପାହାଡ଼ରେ ତିଆରି କରାଯାଇଥିବା ବୌଦ୍ଧ ମୂର୍ତ୍ତିର ଫଟୋକୁ ନିଜର ଆଧିକାରିକ ଟ୍ୱିଟର ହ୍ୟାଣ୍ଡଲରେ ସେୟାର କରିଥିଲେ। ସେ ଟ୍ୱିଟରରେ କହିଥିଲେ ଯେ ପାଖାପାଖି 2000 ବର୍ଷ ପୁରୁଣା ବୁଦ୍ଧଙ୍କ ଏକ ପ୍ରତିମା ସ୍ୱାତର ଜାହାନବାଦରେ ରହିଛି। ଏହାପରେ ଲୋକମାନେ ଇମ୍ରାନ୍ଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଉଥିଲେ। ଭାରତର ଜଣେ ସୋସିଆଲ ମିଡିଆ ୟୁଜର ଇମ୍ରାନ୍ଙ୍କୁ ଉତ୍ତର ଦେଇ କହିଥିଲେ ଯେ ଏହାକୁ ଭାଙ୍ଗି ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଇତିହାସର ଅଂଶବିଶେଷ। ପାକିସ୍ତାନ ନିଜ ଇତିହାସ ନିଜ ପୂର୍ବପୁରୁଷଙ୍କୁ ଅସ୍ୱୀକାର କରିଆସୁଥିଲେ ସୁଦ୍ଧା ଇତିହାସ ପାକିସ୍ତାନକୁ ମଝିରେ ମଝିରେ ଆଇନା ଦେଖାଇ ତାଙ୍କର ଅତୀତ ସମ୍ପର୍କରେ ଅବଗତ କରାଇ ଦେଉଛି। ଡକ୍ଟର ସମନ୍ୟାନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।